गुड मॉर्निंग ओडिशा। आजिर दिन रे मु आपनको पई नै आसीछि राज्य तथा देश विदेश रो 30 टी गुरुत्वपूर्ण खबर। तेबे डेरी नकरी वीडियो टिकु शेष पर्यंत देखंतु। हजारे रु अधिक महिलांक ठारु जणे शिक्षयित्री 1 कोटी 65 लाख टंका ठगै करितिबार अभिजोग होईछि। एने अस्तरंग थाना रे सुंदर ग्रामर सबिता ओझा नामक जणे महिला शिक्षयित्रीक नारे एतला दिया जायछि। अन्यपटे लिखित अभिजोग करिबा सहित टंका हराइतिबा महिला माने थाना परिसर रे धारणा देथिले। कुआ जाउछि ग्रामवासी और शिक्षयित्रीक मध्यरे टंका परिषद नै आपस बुझाबणा हेबा परे पुलिस तांकु छाडी देइछि। राज्यरे सिने कलाकार और प्रयोजकक मध्यरे चलीथिबा कळीर समाधानर सूत्र बाहरिछि। ओडिशा चलचित्र उन्नयन निगम अध्यक्ष सत्यव्रत त्रिपाठीक अध्यक्षतार अनुष्ठित एक बैठक में राज्य प्रयोजक संघ अभिनेता मनोज मिश्रक उपरे लगा जाइथिबा 2 वर्षीय ब्यान हटेबाकु राजी होईछि। मात्र एही बैठकक डका जाइथिले मध्य मनोज मिश्र आसी नथिबार जणापडिछि। बीजेडी पक्षर 2 जिल्लापाई नुआ पर्यवेक्षक निजुक्ति होती। महांगा विधायक प्रताप जेना और ब्रह्मगिरीर पूर्वतन विधायक संजय दासवर्मा को दल पक्षर जिला दायित्व दि जाएगी। प्रताप जेना को केन्द्रापड़ा जिला दायित्व दि जाता बेले संजय दासवर्मा को भद्रक जिलार दायित्व दि जाएगी। दुई नेता जिला पर्यवेक्षक भाव निजुक्ति बीजेडी सुप्रिमो नवीन पट्टनायक। पूर्वतन मंत्री प्रताप जेना मिली सामयिक आश्वस्ति। महांगा डबल मर्डर केस्रे सामान्य आश्वस्त देखते प्रताप जेना। कौनसी कठोर कार्यानुष्ठान हाइकोर्ट रोक लगता बेले आसंता डिसेंबर 19 मामलार परवर्ती शुणी होनापड़े। गत 31 तारिख में सालेपुर जेएमसी कोर्टे महांगा डबल मर्डर मामलें शुणी होता बेले निज वकिल जरिया हाजर होते प्रताप जेना। पूर्वतन बाचस्पति तथा पूर्वतन मंत्री महेश्वर महांती गुरुतर अवस्था भुवनेश्वर केयर हस्पिटाल चिकित्साधीन अच्छा। महेश्वर महांती स्वास्थ्य अवस्था नहीं हस्पिटाल पक्षर सूचना मिली। से एवं आईसीयू में चिकित्सित होता बेले अवस्था गंभीर रही। मेडिकल टीम तांकर खूब जत्न ने अत्यंत भल सेवा प्रदान हस्पिटाल पक्षर एक विज्ञप्ति प्रकाश कर। ओडिशा आदर्श विद्यालय ओडिशा माइनिंग आदर्श विद्यालय प्रवेशिका परीक्षा पई ऑनलाइन पंजीकरण प्रक्रिया आरंभ हो जाएगी। राज्य में 314 ओडिशा आदर्श विद्यालय और 5 ओडिशा माइनिंग आदर्श विद्यालय प्रवेशिका परीक्षा देवाई छात्र छात्री माने वेबसाइट को जाई नाम पंजीकरण करिपारिबे। राजधानी भुवनेश्वर होगा जाऊँ अंतर्जातीय मिलेट सम्मिलनी। चलित वर्ष होगा मिलेट सम्मिलनी प्रथम थर पर ओडिशार भुवनेश्वर होगा जाऊँ। कृषि भवन ने आयोजित प्रेस सम्मिलनी रे ए संपर्क में सूचना देते कृषि एवं कृषक सशक्तिकरण मंत्री राणेन्द्र प्रताप स्वईं। आसंता नवेम्बर 9 और 10 तारिख में होगा सम्मिलनी में देश तथा विदेश अनेक हिताधिकारी भाग ने। चलित वर्ष सेप्टेम्बर 30 सुधा केते चांदा आदाय करिछंती राजनीतिक दल। निर्वाचन कमिशन एहार समस्त तथ्य दियंतु। इलेक्ट्रोकाल बॉन्ड स्कीम मामलार शुणी करी एभली किछि निर्देश देइछंती सुप्रीम कोर्ट। इलेक्ट्रोकाल बॉन्डरु राजनीतिक चांदा को नहीं सुप्रीम कोर्ट निर्वाचन कमिशन को रिपोर्ट मागिछंती। जदि आवश्यक पड़े डाटा संग्रह करिबा पई आपण स्टेट बैंक ठारु तथ्य नै पारिबे बोली सीजीआई कहिछंती। ईडी रे हाजर होगा समय मागिले दिल्ली मुख्यमंत्री अरविंद केजरीवाल। निज वकिल जरिया समय मागिछंती केजरीवाल। दिल्ली मद दुर्नीति मामलें दिल्ली मुख्यमंत्री को हाजर होगा समन करिथिला प्रवर्तन निर्देशालय। अन्यपटे पूर्व मामलें गिरफ होती तत्कालीन दिल्ली उपमुख्यमंत्री मनीष सिसोदिया और आप सांसद संजय सिंह उभय गिरफ पर एवं केजरीवाल को समन जारी होता। सूचना और प्रसारण मंत्रालय पक्षर् गुरुवार दिन आपल कंपानी को एक नोटिस जारी करा कहुई कि यह राज्य प्रायोजित बोली कौन प्रमाण अच्छी ता दाखल कर। कही रखुचु कि विरोधी नेता आईफोन को एक मेसेज आसला। यह मेसेज आपल कंपानी पक्षर् उल्लेख था कि आपण फोन हैक करने को चेष्टा कर राज्य प्रायोजित बोली मेसेज उल्लेख था। यह सारा देशर राजनीति सरगरम हो पड़ा।
ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରଙ୍କୁ ପ୍ରଥମ ରୋଜଗାର ଟଙ୍କା ମିଳିଛି। ଏହି ଟଙ୍କା ୟୁଟ୍ୟୁବରୁ ପାଇଛନ୍ତି। ପ୍ରଥମ ଥର ରୋଜଗାର ଟଙ୍କା ପାଇବା ପରେ ସୀମା ବହୁତ ଖୁସି ଅଛନ୍ତି। ବିଶେଷ କଥା ହେଉଛି, କରବା ଚୌଥର କିଛି ଦିନ ପୂର୍ବରୁ ସୀମା ଏହି ଟଙ୍କା ପାଇଥିଲେ। ଏଥିରେ ସେ ସ୍ୱାମୀଙ୍କୁ ଉପହାର ଦେଇଛନ୍ତି। କେବଳ ଲୋକଙ୍କ ଭଲ ପାଇବା ଏବଂ ସମର୍ଥନ ହେତୁ ସେହି ଟଙ୍କା ପାଇଥିବାର କହିଛନ୍ତି। ସୀମା ୟୁଟ୍ୟୁବରୁ 45,000 ଟଙ୍କା ପାଇଛନ୍ତି। ଶିକ୍ଷା ବିଭାଗର କଠୋର ପ୍ରଭାବ ବର୍ତ୍ତମାନ ବିହାରରେ ଦେଖିବାକୁ ମିଳୁଛି। ବିଦ୍ୟାଳୟ ଆସୁନଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରାଜ୍ୟରେ ଏପର୍ଯ୍ୟନ୍ତ 22,49,216 ଛାତ୍ରଛାତ୍ରୀଙ୍କର ନାମଲେଖା ବାତିଲ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀର 39,21,43 ଛାତ୍ରଛାତ୍ରୀଙ୍କର ନାମଲେଖା ବାତିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ମୋଟ 18,52,496 ଛାତ୍ରଛାତ୍ରୀଙ୍କର ନାମଲେଖା ବାତିଲ କରାଯାଇଛି। ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ସାରା ଦେଶରେ 1,000 କୋଟିରୁ ଅଧିକ UPI କାରବାରର ରେକର୍ଡ ହୋଇଥିଲା। UPI କାରବାର ସଂଖ୍ୟା 1,000 କୋଟି ଟଙ୍କା ଅତିକ୍ରମ କରିଛି। ଅକ୍ଟୋବର 2023ରେ ଉପଭୋକ୍ତାମାନେ ମୋଟ 1,414 କୋଟି କାରବାର ମାଧ୍ୟମରେ ପରସ୍ପରକୁ 17.16 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। କୋର୍ଟରେ ଅନେକ ଥର ଅଜବ ଆବେଦନ ଦାଖଲ ହୋଇଥାଏ। ଏପରି ଏକ ଆବେଦନ ବିଷୟରେ ଶୁଣିବା ପରେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଜଣେ ମହିଳା ସନ୍ତାନ ପ୍ରାପ୍ତି ପାଇଁ ସ୍ୱାମୀଙ୍କୁ ମୁକ୍ତ କରିବାକୁ ଦାବି କରି କୋର୍ଟରେ ଆବେଦନ କରିଛନ୍ତି। ଏହି ମାମଲା ମଧ୍ୟପ୍ରଦେଶର ଜବଲପୁରରୁ ଆସିଛି। ମହିଳା କହିଛନ୍ତି ଯେ ମା ହେବାର ତାଙ୍କର ମୌଳିକ ଅଧିକାର ରହିଛି, କିନ୍ତୁ ମହିଳାଙ୍କ ସ୍ୱାମୀ ଏବେ ଜେଲ୍ରେ ଅଛନ୍ତି। ଏଥିପାଇଁ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରିବାକୁ ଅନୁରୋଧ କରି ହାଇକୋର୍ଟରେ ଆବେଦନ କରିଛନ୍ତି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍କୁ ଜୋରଦାର କରିଛି। ହମାସର ଅନେକ ବରିଷ୍ଠ ସଦସ୍ୟ ଇସ୍ରାଏଲର ଏହି ଆକ୍ରମଣରେ ଭୟଭୀତ ନ ହୋଇ ତାଙ୍କୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଦେଇଛନ୍ତି। ନିକଟରେ ହମାସର ନେତା ଗାଜି ହମାଦ କହିଛନ୍ତି, ଇସ୍ରାଏଲ ସମ୍ପୂର୍ଣ୍ଣ ଧ୍ୱଂସ ନ ହେବା ପର୍ଯ୍ୟନ୍ତ ଏଭଳି ଆକ୍ରମଣ ଜାରି ରହିବ। ଏକ ସାକ୍ଷାତକାରରେ ହମାସ ଗୋଷ୍ଠୀର ରାଜନୈତିକ ସଦସ୍ୟ ଗାଜି ହମାଦ କହିଛନ୍ତି ଯେ ଅକ୍ଟୋବର 7ରେ ଇସ୍ରାଏଲ ବିରୋଧରେ ପ୍ରଥମ ଆକ୍ରମଣ କରାଯାଇଥିଲା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ନର୍ଥ କୋରିଆ ଏଣ୍ଟ୍ରି କରିଛି। ପାଲେଷ୍ଟାଇନ୍କୁ ସମର୍ଥନ କରିବା ଲାଗି ନର୍ଥ କୋରିଆ ଶାସକ କିମ୍ ଜଙ୍ଗ୍ ଉନ୍ ତାଙ୍କ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଜର ଆଣବିକ କାର୍ଯ୍ୟକ୍ରମ ଲାଗି ଜାତିସଂଘ କଟକଣାର ଶିକାର ନର୍ଥ କୋରିଆ ଅତୀତରେ ହମାସକୁ ଟ୍ୟାଙ୍କ ବିଧ୍ୱଂସୀ ରକେଟ୍ ଲଞ୍ଚ ଯୋଗାଇଥିଲା। ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧ ବେଳେ ନର୍ଥ କୋରିଆ ବହୁ ଅସ୍ତ୍ରଶସ୍ତ୍ର ହମାସ ସମେତ ଅନ୍ୟ ଆତଙ୍କୀ ସଂଗଠନକୁ ଅସ୍ତ୍ର ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛି। ଆତଙ୍କବାଦୀ ସଂଗଠନ ହମାସର ପ୍ରତିଷ୍ଠାତା ଶେଖ୍ ହାସନ ୟୁସୁଫଙ୍କ ପୁଅ ମୋସାବ ହାସନ ୟୁସୁଫ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ବ୍ରିଟିଶ ଖବରଦାତାଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ମୋସାବ କହିଛନ୍ତି, ହମାସ ଟଙ୍କା ପାଇଁ ପିଲାଙ୍କର ଗଳା କାଟୁଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଟ୍ୱିଟରରେ ମୋସାବଙ୍କର ଏହି ଭିଡ଼ିଓ କ୍ଲିପ୍ ସେୟାର କରାଯାଇଛି, ଯେଉଁଥିରେ ସେ କହିଛନ୍ତି ହମାସର କ୍ଷମତା ଏବଂ ରାଜନୈତିକ ଅଭିଳାଷ ପାଇଁ ଗାଜାବାସୀ ଦୀର୍ଘ ଦିନରୁ ନିର୍ଯାତିତ ହୋଇଆସୁଛନ୍ତି। ପାକିସ୍ତାନ ସରକାର ବିନା ଦସ୍ତାବିଜ ଥିବା 17 ଲକ୍ଷ ଆଫଗାନିସ୍ତାନକୁ ନଭେମ୍ବର 1 ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶ ନ ଛାଡ଼ିଲେ ଜବରଦସ୍ତି ହଟାଯିବ ବୋଲି ପାକିସ୍ତାନ ସରକାର କହିଥିଲେ। ପାକ୍ ଅଧିକାରୀଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1,30,000 ପ୍ରବାସୀ ପାକିସ୍ତାନ ଛାଡ଼ିସାରିଛନ୍ତି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଏହା ପୂର୍ବରୁ ପାକିସ୍ତାନ ସରକାରଙ୍କ ଏହି ନିଷ୍ପତ୍ତିକୁ ତାଲିବାନ ସରକାର ନିନ୍ଦା କରୁଥିବାବେଳେ ଏବେ ନେହୁରା ହେଉଥିବାର ଦେଖିବାକୁ ମିଳିଛି। ପାକିସ୍ତାନରେ ଲାଗିଛି ଏମର୍ଜେନ୍ସି। ପାକିସ୍ତାନର ଲାହୋର ସହରରେ ପ୍ରଦୂଷଣ ସମସ୍ୟା ସହରବାସୀଙ୍କ ସମେତ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଏଥିପାଇଁ ଲାହୋରର ହାଇକୋର୍ଟ ପାକିସ୍ତାନ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଏଥିଯୋଗୁଁ ସରକାର ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ସହରରେ ଏମର୍ଜେନ୍ସି ଲଗାଇଛନ୍ତି। କୋର୍ଟ ସହରରେ ଏମର୍ଜେନ୍ସି ଲାଗୁ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପାକିସ୍ତାନରେ ନିର୍ବାଚନକୁ ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦେଶର ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ ପାଇଁ ତାରିଖ ସ୍ଥିର କରିଛନ୍ତି। ଫେବୃଆରୀ 11ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଦେଶର ନିର୍ବାଚନ ଆୟୋଗ ଏନେଇ ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଓକିଲ କହିଛନ୍ତି ଯେ ନିର୍ବାଚନ ପାଇଁ ବାଟ ଫିଟାଇ ଜାନୁଆରୀ 29 ସୁଦ୍ଧା ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ ପ୍ରକ୍ରିୟା ଶେଷ ହେବ। ଜଣେ ଭାରତୀୟ ବ୍ୟବସାୟୀ କାର୍ ଯୋଗେ ଲଣ୍ଡନ ଯାତ୍ରା କରିଛନ୍ତି। ବ୍ୟବସାୟୀ ତାଙ୍କ ପରିବାର ସହିତ ଅହମ୍ମଦାବାଦରୁ ଲଣ୍ଡନ ପର୍ଯ୍ୟନ୍ତ କାର୍ ଯୋଗେ ଯାତ୍ରା କରିଥିଲେ। ବ୍ୟବସାୟୀ ଜଣକ 14ଟି ଦେଶ ଭ୍ରମଣ କରିଥିଲେ ଏବଂ 76 ଦିନରେ 12,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଥିଲେ। ଏହା କରି ସେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଦେଶର ସ୍ୱାଧୀନତାର 76 ବର୍ଷ ପୂରଣ ହେବା ପରେ ବ୍ୟବସାୟୀ ନିଷ୍ପତ୍ତି ନେଇଥିଲେ ଯେ ବ୍ରିଟିଶ ନିର୍ମିତ ଭିଣ୍ଟେଜ୍ କାର୍ ସହିତ ଏକ ବିଶେଷ ଯାତ୍ରା ଆରମ୍ଭ କରିବେ ବୋଲି। ଗଦର 2ର ହିଟ୍ ପରେ ସନ୍ନି ଚର୍ଚ୍ଚାକୁ ଆସିଥିଲେ। ନିକଟରେ ସନ୍ନି ଓ ବବି ଦେୱଲ କଫି ୱିଥ୍ କରନ୍ର ସେକେଣ୍ଡ ଏପିସୋଡ୍ ଚାଟ୍ ଶୋକୁ ଆସିଥିଲେ। ଶୋରେ ସନ୍ନି ଫିଲ୍ମ ଓ ଲାଇଫ୍ ଟାଇମ୍ ବିଷୟରେ କଥା ହୋଇଥିଲେ। ସନ୍ନି କହିଥିଲେ ଫିଲ୍ମ ଗଦର 2 ରିଲିଜ୍ ପୂର୍ବରୁ ସେ ବହୁତ ନର୍ଭସ୍ ଥିଲେ। ସେ ଚାହୁଁନଥିଲେ ତାଙ୍କ ଫିଲ୍ମ ଛଡ଼ା ଅନ୍ୟ କେଉଁ ଫିଲ୍ମ ଏକାଠି ଥିଏଟରରେ ସ୍କ୍ରିନିଂ ହେଉ। ଏହି ସମୟରେ OMG 2 ମଧ୍ୟ ସ୍କ୍ରିନିଂ ହେବାର ଥାଏ, ତେଣୁ ସେ ସ୍କ୍ରିନିଂ ଟାଇମ୍ ଟାଳିବାକୁ ଅକ୍ଷୟ କୁମାରଙ୍କୁ ଫୋନ୍ କରିଥିଲେ। ଅନେକ ସୁପରହିଟ୍ ଫିଲ୍ମରେ ନିଜର ସଙ୍ଗୀତର ଯାଦୁ ଛାଡ଼ିଥିବା ଅନୁ ମଲ୍ଲିକଙ୍କ ବାପା ସର୍ଦ୍ଦାର ମଲ୍ଲିକ ମଧ୍ୟ ଜଣେ ଭେଟେରାନ୍ ସଙ୍ଗୀତ ନିର୍ମାତା ଥିଲେ। ଅନୁ ମଲ୍ଲିକ ପିଲାଦିନରୁ ତାଙ୍କ ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ ଭାଗ୍ୟ ପରୀକ୍ଷା କରିବାକୁ ବଲିଉଡ଼କୁ ଆସିଥିଲେ। 1993 ହିଁ ଅନୁ ମଲ୍ଲିକଙ୍କ ଚଳଚ୍ଚିତ୍ର କ୍ୟାରିୟରର ସବୁଠାରୁ ମୋଡ଼ ବଦଳାଇ ଦେଇଥିଲା, କିନ୍ତୁ ସେ ବାଜିଗର ଚଳଚ୍ଚିତ୍ରରୁ ପ୍ରକୃତ ସଫଳତା ପାଇଥିଲେ। ଏହି ଚଳଚ୍ଚିତ୍ରର ସମସ୍ତ ଗୀତ ସେତେବେଳେ ବହୁତ ହିଟ୍ ହୋଇଥିଲା। ଇଟାଲୀରେ ହେଲା ବରୁଣ ଲାବଣ୍ୟଙ୍କ ବିବାହ। କିଛି ଦିନ ହେଲାଣି ସାଉଥ୍ ଷ୍ଟାର ବରୁଣ ତେଜସ୍ଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଜୁନ୍ 9ରେ ଅଭିନେତ୍ରୀ ଲାବଣ୍ୟା ତ୍ରିପାଠୀଙ୍କ ସହିତ ନିର୍ବନ୍ଧ କରିଥିଲେ ବରୁଣ। ନିର୍ବନ୍ଧ ସରିବା ପରେ ନଭେମ୍ବର 1ରେ ଦୁହେଁ ଇଟାଲୀରେ ବିବାହ କରିଛନ୍ତି। ଉଭୟଙ୍କ ପରିବାର ଉପସ୍ଥିତିରେ ବରୁଣ ଓ ଲାବଣ୍ୟା ଇଟାଲୀରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଲିଉଡ଼ର କିଙ୍ଗ ଅଫ୍ ରୋମାନ୍ସର ନାମରେ ପରିଚିତ ଶାହରୁଖ ଖାନ୍ ଦୁନିଆର ସବୁଠାରୁ ଧନୀ ଅଭିନେତା ତାଲିକାରେ ସାମିଲ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 64,000 କୋଟିରୁ ଅଧିକ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସେ ଗୋଟିଏ ଫିଲ୍ମ ପାଇଁ 100ରୁ 150 କୋଟି ଟଙ୍କା ନିଅନ୍ତି। ପଠାନରେ ସେ ମୋଟ ଲାଭର 60% ଅଂଶ ନେଇଥିଲେ। ମୁମ୍ବାଇରେ ଶାହରୁଖ ଖାନ୍ଙ୍କର ବଙ୍ଗଳା ଦେଶର ସବୁଠୁ ଦାମୀ ବଙ୍ଗଳା ମଧ୍ୟରୁ ଅନ୍ୟତମ। ଏହା ବ୍ୟତୀତ ଦୁବାଇରେ ମଧ୍ୟ ତାଙ୍କର ଏକ ବିଳାସପୂର୍ଣ୍ଣ ଭିଲା ଅଛି। ହୃତିକ ରୋଶନଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସାଉଥରୁ ଏମିତି ଏକ ଫିଲ୍ମ ଆସୁଛି ଯାହା ତାଙ୍କ ଫିଲ୍ମକୁ ଟକ୍କର ଦେବ। ଏବେ ଏହାର ଟିଜର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। ହୃତିକ ଫାଇଟର ଏପର୍ଯ୍ୟନ୍ତ ସାମାନ୍ୟ ଝଲକ ସାମ୍ନାକୁ ଆସିଥିବା ବେଳେ ଏହି ସାଉଥ ଫିଲ୍ମ ଥଙ୍ଗଲାନ୍ ଟିଜରରେ ଦେଖିବାର ଥିବା ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଉତ୍ସାହିତ କରିଛି। ଏହି ଟିଜରକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ବିଶ୍ୱକପ୍ 2023 ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଶତକରୁ ବଞ୍ଚିତ ହୋଇଥିଲେ। ଗିଲ୍ଙ୍କ ଇନିଂସ 92 ରନ୍ରେ ଶେଷ ହୋଇଥିଲା। ଏହି ବିଶ୍ୱକପ୍ ମ୍ୟାଚ୍ ମୁମ୍ବାଇର ୱାଙ୍କେଡ଼େ ଷ୍ଟାଡିୟମରେ ଖେଳାଯାଉଛି। ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକମାନେ ଗିଲ୍ଙ୍କ ଆଉଟକୁ ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ଏହି ସମୟରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକରଙ୍କର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ମୁମ୍ବାଇର ୱାଙ୍କେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପ୍ 2023 ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ବ୍ୟାଟ୍ ସହିତ ଏକ ନୂଆ ଇତିହାସ ଲେଖିଛନ୍ତି। ସେ ୱାଙ୍କେଡ଼େ ଷ୍ଟାଡିୟମରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କର ସ୍ୱତନ୍ତ୍ର ବିଶ୍ୱକପ୍ ରେକର୍ଡ ଭାଙ୍ଗିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କୋହଲି ଅଷ୍ଟମ ଥର ପାଇଁ 1,000 ଦିନିକିଆ ରନ୍ ଅତିକ୍ରମ କରିଛନ୍ତି। ଏହା ବ୍ୟତୀତ ସେ ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ 50 ସ୍କୋର କରିବା ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି ରହିଛି। 6ଟି ମ୍ୟାଚ୍ରେ 12 ପଏଣ୍ଟ ସହିତ ଭାରତୀୟ ଦଳ ଶୀର୍ଷରେ ରହିଛି। ଏହା ସହିତ ବର୍ତ୍ତମାନ ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ ୱାସିମ୍ ଅକ୍ରମ ଭାରତୀୟ କ୍ରିକେଟ୍ ଦଳର ତଥା ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ୱାସିମ୍ ଅକ୍ରମ କହିଛନ୍ତି ଯେ ରୋହିତ ଶର୍ମା ଜଣେ ନମ୍ବର 1 ଲିଡର। ସେ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ଅଟକାଇବା ଅସମ୍ଭବ ବୋଲି କହିଛନ୍ତି। ବିଶ୍ୱକପ୍ ମଝିରେ ଟିମ୍ ଅଷ୍ଟ୍ରେଲିଆକୁ ବଡ଼ ଝଟକା ଲାଗିଛି। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଟିମ୍ର ଷ୍ଟାର୍ ଖେଳାଳି।
टीम्र ए स्टार ऑलराउंडर फेरी जाइछंती ऑस्ट्रेलिया दलरे विस्फोरक अंदाजरे ओपनिंग करूथुबा मिचेल मार्स विश्वकप अधारु घरकु फेरी जाइछंती से निजर व्यक्तिगत कारणरु स्वदेश फेरी जाइथिबा सूचना मिलिछि। 32 वर्षीय मार्स केबे फेरिबे ता खबर मध्य का पाखरे नै। एभली खबर जानिबा पई हला हमर चैनल को लाइक करंतु, कमेंट करंतु, सब्सक्राइब करबा को जमा भी भूलंतु नै।